ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଜାଣିଛ ସାଙ୍ଗମାନେ, ଆମେ ଯେପର୍ଯ୍ୟନ୍ତ ପାଣିକି ନ ପଶିଛନ୍ ନା, ସେ ପର୍ଯ୍ୟନ୍ତ ଆମେ ପହଁରିବା ଶିଖିପାରିବା ନାହିଁ। ସେପରି ଆମେ ଯେପର୍ଯ୍ୟନ୍ତ ବହିଟା ନ ଖୋଲିଛନ୍ ନା, ଆମେ ବହି ଭିତରେ ଥିବା ପାଠକୁ କେବେ ବୁଝିପାରିବା ନାହିଁ। ତେଣୁ ଆମକୁ ବହି ଭିତରେ ଥିବା ପାଠକୁ ବୁଝିବାକୁ ହେଲେ ଆମ ବହି ଖୋଲିବାକୁ ପଡ଼ିବ ଆଉ ପଢ଼ିବାକୁ ପଡ଼ିବ। ଆଉ ଜାଣିଛ, ଯେଉଁ ସବଜେକ୍ଟ ଆମକୁ କଷ୍ଟ ଲାଗୁଛି, ସେଇ ସବଜେକ୍ଟକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ତାକୁ ବାର ବାର ପଢ଼ିବାକୁ ପଡ଼ିବ। ଆଉ ଯେଉଁ ବାର ବାର ପଢ଼ିବା ଦ୍ୱାରା ଆମେ ଯେଉଁ ସବଜେକ୍ଟ ବୁଝି ଟୋଟାଲି ବୁଝିପାରୁନଥିବା, ତାହା ଆମେ କିଛି ମାତ୍ରାରେ ତ ବୁଝିପାରିବା। କଷ୍ଟ ଲାଗୁଥିବା ସବଜେକ୍ଟକୁ ବାର ବାର ପଢ଼ିବା ଦ୍ୱାରା ଯେ ସେଇ ସବଜେକ୍ଟ କେତେବେଳେ ଯେ ଆମର ଅତି ପୁରା ଫେଭରାଇଟ୍ ସବଜେକ୍ଟ ହେଇଯାଇଥିବ, ଆମେ ସେଇଟା ଜାଣିପାରିବାନି। ତେଣୁ କଷ୍ଟ ଲାଗୁଥିବା ସବଜେକ୍ଟ ଉପରେ ଅଧିକ ଫୋକସ୍ ଦେବା ଉଚିତ ମୋ ମତରେ। ମୋତେ ତ ଏମିତି ଲାଗେ। ତେଣୁ ମୋତେ ଯେଉଁଟା କଷ୍ଟ ଲାଗୁଛି, ତ ସେଇ ସବଜେକ୍ଟ ଉପରେ ମୁଁ ଅଧିକ ଫୋକସ୍ ଦେଉଛି, ତ ତାକୁ ଅଧିକ ଟାଇମ୍ ଦେଉଛି ଆଉ ତାକୁ ଫାଷ୍ଟରୁ ବୁଝୁଛି ଆଉ କନସେପ୍ଟ କ୍ଲିଅର୍ କରୁଛି। ଜୀବନ ବଞ୍ଚିବାର ଅନ୍ୟ ନାମ ମଧ୍ୟ ସଂଘର୍ଷ। ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ, ନିଜ ଜୀବନକୁ ନେଇ ବଞ୍ଚିବା ପାଇଁ ହେଲେ ସଂଘର୍ଷ କରିଥାଏ। ସେଣିକି ଜବ୍ କରୁଥିବା ହୁଅନ୍ତୁ କିମ୍ବା ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ କି ଦିନ ମଜୁରିଆ ମାନେ ହୁଅନ୍ତୁ, ଯାହା ବି ହେଲେ ପ୍ରତିଦିନ ସକାଳୁ ଉଠିବେ, ସେମାନେ ନିଜ ଜୀବନ ପାଇଁ ସଂଘର୍ଷ କରିବାରେ ଲାଗୁଥିବେ। ଆଉ ସମସ୍ତେ ଭାବୁଥିବେ କି ଅନ୍ୟମାନଙ୍କ ଲାଇଫ୍ ପରଫେକ୍ଟ, ମୋ ଲାଇଫ୍ ହିଁ ପ୍ରୋବ୍ଲେମ୍ ଫେସ୍ କରିଛି। ସେମିତି ନାହିଁ। ସମସ୍ତଙ୍କ ଜୀବନ ପ୍ରୋବ୍ଲେମ୍ ଥାଏ ଆଉ ସମସ୍ତଙ୍କ ଲାଇଫ୍ରେ ପରଫେକ୍ଟ ଲାଇଫ୍ ନଥାଏ। କିଛି ନା କିଛି ପ୍ରୋବ୍ଲେମ୍ ନେଇକି ସମସ୍ତେ ଆଗକୁ ବଢ଼ିଥାନ୍ତି। ଯେ ଆମେ ଯଦି ଭାବିବା କେବଳ ମୋର ହିଁ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଲାଇଫ୍ ପରଫେକ୍ଟ ଚାଲୁଛି, ମୋର ହିଁ ଅସୁବିଧାରେ ଚାଲୁଛି, ନାଇଁ, ସେଇଟା ଠିକ୍ ନାହିଁ। ସମସ୍ତଙ୍କର ପ୍ରୋବ୍ଲେମ୍ ବି ଥାଏ। ସେଇ ପ୍ରୋବ୍ଲେମ୍ ଭିତରେ ସେମାନେ ସଂଘର୍ଷ କରିକି ଆଗକୁ ବଢ଼ିଥାନ୍ତି। ତେଣୁ ଆମେ ବି ସେମିତି ଆଗକୁ ବଢ଼ିବାଟା ଉଚିତ ଓ ଅନ୍ୟମାନଙ୍କ ଲାଇଫ୍ ପରଫେକ୍ଟ ଅଛି, ଏମିତି ଭାବିକି ନିଜ ଲାଇଫ୍କୁ ଖରାପ କରିବା ଠିକ୍। ଜାଣିଛ ସାଙ୍ଗମାନେ, ଆମ ଜୀବନଟା ହେଉଛି ଶୀତ ଦିନିଆ କୁହୁଡ଼ି ସକାଳ ପରି। ଯେମିତି ଶୀତ ଦିନରେ ସକାଳୁ ଉଠିଲା ବେଳକୁ ଚାରିଆଡ଼େ କୁହୁଡ଼ି ହେଇଯାଇଥିବ, ଆମେ ଯେତେବେଳେ ଆଗକୁ ଦେଖନ୍ତି କି ଆମକୁ ଆଗକୁ ରାସ୍ତା ଟୋଟାଲ୍ ଦେଖାଯାଏନି, ଚାରିଆଡ଼େ ଅନ୍ଧାର ହିଁ ଦେଖାଯାଇଥାଏ। କିନ୍ତୁ ସେଇ ଅନ୍ଧାର ଭିତରେ ଯେତେବେଳେ ଆମେ ଆଗକୁ ବଢ଼ନ୍ତି ନା, ଧୀରେ ଧୀରେ ଆମକୁ ରାସ୍ତା ଦେଖାଯାଇଥାଏ। ସେଇଭଳି ଆମ ଜୀବନରେ, ଆମେ ଜୀବନରେ ଗୋଟେ ଜାଗା ରହି ଚାରିଆଡ଼ିକି ଯଦି ଭାବିବା କି ଦେଖିବା, ତାହେଲେ ଆମ ଜୀବନଟା ବି ଆମକୁ ଅନ୍ଧାରମୟ ଲାଗିବ। ଆଉ ସେଇ ଅନ୍ଧାରମୟ ଜୀବନରୁ ଆମେ ଯେତେବେଳେ ଗୋଟେ ପାଦ ଆଗକୁ ବଢ଼େଇବା ନା, ତ ଧୀରେ ଧୀରେ ଆମକୁ ଆଗକୁ ବଢ଼ିବାର ବାଟ ମଧ୍ୟ ମିଳିଯିବ। ଥରେ ଆଗକୁ ପାଦ ବଢ଼େଇ ଦେଖ, ଭଗବାନ ଅଛନ୍ତି, ସେ ନିଶ୍ଚିତ ଆମକୁ ଆଗକୁ ବାଟ କଟେଇ ନେବେ। ତ ମୁଁ ଏଇ ଚିନ୍ତାଧାରା ଧରି ଆଗକୁ ବଢ଼ି ଚାଲିଛି।